ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଗୁରୁବାର ଅଛି, ତ ମୁଁ ଭାବିଲି ଅଫିସ୍ ଅଫ୍ ଅଛି, ତ ଟିକେ କିଛି କରିକି ଖାଇବାର ଇଚ୍ଛା ହେଲା। ତ ମୁଁ ଭାବୁଛି ଟିକେ ଦହି ପଖାଳ କରିକି ଖାଇଦେବି। ତ ସେଥିପାଇଁ ମୁଁ ଟିକେ ମାନେ ଫୁଟଣ ଟିକେ ଫୁଟେଇ ଦେଉଛି। ଜାଣିଥିବେ, ଦହି ପଖାଳ ଟିକେ ଛୁଙ୍କ ନଦେଲେ ଭଲ ଲାଗେନି। ତ ଆମର ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ଟିକେ ଭଲସେ ଫୁଟେଇ ଦେଉଛି। ଦେନ୍ ମୁଁ ଭାତ କରିକି ରଖିଥିଲି, ଗରମ ଭାତ ଆଗରୁ। ତା ଦେହରେ ଟିକେ ଦହି ପକାଇଦେବା। ଯେହେତୁ ମୋତେ ମାନେ ଥଣ୍ଡା ଟିକେ, ଶୀତ ଆସିଲାଣି, ତ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ଗରମ ଭାତରେ ହିଁ ଟିକେ ଦହି ପକାଇକି ଛୁଙ୍କ ଦେଇକି ଖାଇଦେବି। ଛୁଙ୍କଟା ବି ଯେଉଁଟା କରିଥିଲି, ପକାଇଦେଲି ଏବେ। ତାପରେ ଟିକେ ପାଣି ମିଶାଇଦେବା। ଯେତିକି କ୍ୱାଣ୍ଟିଟି ଦରକାର ଆପଣମାନଙ୍କୁ, ସେତିକି ପାଣି ମିଶାଇ ଦେବେ। ଆକ୍ଚୁଆଲି ସମସ୍ତେ ଏଇଟା ଜାଣିଥିବେ, ବଟ୍ ମୁଁ ମୋର ଦିନରେ କ'ଣ କରୁଛି, ଏଇଟା ଟିକେ ସେୟାର କରିବା କଥା, ଆଉ କିଛି ବି ନୁହଁ। ତ ଚାଲନ୍ତୁ, ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଜଷ୍ଟ ଯାହା ଗୋଟେ ଫ୍ଲେଭର୍ ଆସେ ଭଲ ନା। ତ ଭୃସଙ୍ଗ ପତ୍ର, ଲେମ୍ବୁ, ମାନେ ଦହି ପଖାଳ ତ ପୁରା ମସ୍ତ। ଆକ୍ଚୁଆଲି ମୁଁ କହିଲା ବେଳେ ମୁଁ ବି ମାନେ ମୋ ପାଟିରୁ ମାନେ ଏମିତି ବୁଝିପାରୁଥିବେ, ମାଉଥ୍ ୱାଟରିଂ ହେଉଛି। ମୋତେ ଆକ୍ଚୁଆଲି ଦହି ପଖାଳ ବହୁତ ଭଲ ଲାଗେ। ତ ପାଣି ପକାଇ ଦେଇକି ମିଶାଇଦେବା। ଦେନ୍ ଆଉ ତ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଯାହା ବି ଥିଲା। ତାପରେ ଆମ ଦହି ପଖାଳ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଖାଇବା। ତ ତା ପାଇଁ ମୁଁ ଆମର ପାଗ ବନେଇ ଦେଇଥିଲି, ବାଇଗଣ ଟମାଟୋ ଦଳିକି ଆଉ କଳମ ଶାଗ ବଡ଼ିଚୁରା ବନେଇ ଦେଇଥିଲି। ଆମର ଖାଇବା ରେଡ଼ି, ଚାଲନ୍ତୁ ଖାଇବା।